ବୟସ ମାତ୍ର 4। ରାଜନୀତିର ର ଅକ୍ଷର ମାନେ ଜାଣିନି, ହେଲେ ପ୍ରଚାର ମୈଦାନରେ ପାଦ ଥାପିଛି। ରାଜନେତାଙ୍କ ଭଳି ମୁଣ୍ଡିଆ ମାରୁଛି, ନିର୍ବାଚନୀ ସଙ୍କେତ ଧରି ଭୋଟ ମାଗୁଛି। ଭାଉଜ ଓ ସାନ୍ଙ୍କୁ ଜିତାଇବାକୁ ବୁଲୁଛି କୁନି ଝିଅ। ଭଦ୍ରକ ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତରେ କୁନି ଝିଅର କ୍ୟାମ୍ପେନ୍ ହାଇ ଭୋଲ୍ଟେଜ୍ ପ୍ରଚାରକୁ ଫ୍ୟୁଜ୍ କରିଦେଇଛି। ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ସଙ୍ଗୀତା କୁଣ୍ଡୁ ନିଜ ଭାଉଜ ତଥା ସରପଞ୍ଚ ପ୍ରାର୍ଥୀ କନକଲତା ଭୋଳ ଓ ସମିତି ସଭ୍ୟ ପ୍ରାର୍ଥୀ ସାର୍ଙ୍କ ପାଇଁ ପ୍ରଚାର କରୁଛି। ଯେତେବେଳେ ପ୍ରଚାରକୁ ବାହାରେ କ୍ୟାମ୍ପେନିଂରେ ସକାଳେ, ସେତେବେଳେ କୁନି ମୋର ଛୋଟ ନଣନ୍ଦଟିଏ, ତାର ବୟସ 4 ବର୍ଷ ହେବ, ସେ ଘରେ ଜମା ରହୁନାହିଁ। ସେ ଆମ ପାଇଁ ଗାଁରେ କ୍ୟାମ୍ପେନିଂ କରୁଛନ୍ତି, ଆଉ ସେ ମୋ ସହିତ ସବୁବେଳେ ବୁଲୁଛନ୍ତି, ଆଉ ଲୋକମାନଙ୍କୁ କହୁଛନ୍ତି ଯେ ଭାଉଜଙ୍କୁ ବହିଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଘର ଘର ବୁଲି କ୍ୟାମ୍ପେନ୍ କରୁଛି ସଙ୍ଗୀତା, ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଅନୁରୋଧ କରୁଛି। କୁନି ଝିଅର ନିଆରା ଢଙ୍ଗରେ ପ୍ରଚାର ଭୋଟରଙ୍କ ମନ କିଣୁଥିବା ବେଳେ ଭୋଟ ପ୍ରତିଶ୍ରୁତି ଦେଉଛନ୍ତି ଲୋକ। ସେପଟେ କୁନି ଝିଅ ନିଜ ଇଚ୍ଛାରେ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଆସୁଥିବା କହିଛନ୍ତି ସମ୍ପର୍କୀୟ। ମୁଁ ତାକୁ ଆଶୀର୍ବାଦ କରୁଛି, ସେ ତାର ଦୀର୍ଘାୟୁ ହଉ ଏବଂ ତାର ତୁଣ୍ଡ ସତୁଣ୍ଡ ହଉ, ଏବଂ ଏ ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥିନୀ ତଥା ସମିତି ସଭ୍ୟ ଭାବରେ ଆମେ ଜୟଯୁକ୍ତ କରି ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ଆଗ୍ରହ ସହକାରେ ସେ ଆସୁଛି। ମୁଁ ତାକୁ କେବେ ଡାକି ନାହିଁ, ମୋର ସେ ନାତୁଣୀ ହେବ, ସେ ଆଗ୍ରହ ସହକାରେ ବୁଲୁଛି ସକାଳ ପୂର୍ବରୁ, ତାକୁ ଯେତେ ମନା କଲେ ମୁଁ ତ ସେ ଛାଡ଼ିକି ଯାଉନି। ଏ ଦୃଷ୍ଟିରୁ ସେ ଛୁଆଟି ମୁଁ ଭାବେ ସେ ଆମଠୁ ବୋଧେ ବହୁତ ବୁଦ୍ଧିମାନ ବୋଲି ମୁଁ ଅନୁଭବ କରେ। ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ବୟସ ତାର ଏତେ ବ୍ରେନ୍ ଯେ ସେଇ ଦୃଷ୍ଟିରୁ ଆମେ ତାଠୁ ବୟସର ବଡ଼ ହେଇକା ଏଭଳି କଥା ବି କହିପାରିବା ଭଳିଆ ଶକ୍ତି ଆମର ନାହିଁ। ମୁଁ ଏତିକି କହୁଛି, ଭବିଷ୍ୟତରେ ସେ ପିଲା ଭଲ ମଣିଷ ହଉ, ଭଗବାନ ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। କୁନି ଝିଅର ଏହି ପ୍ରଚାର ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।